ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୀତିକାର ଭୂମିକା। ଆସନ୍ତୁ ଦେଖିବା ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ଓଡ଼ିଆ ପାଲା, ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କଂସ କୁମାଇଲା ତାଙ୍କ ରିସୁତ। ପୁତନାକୁ ଚିନ୍ତା କଲେ ନାରାୟଣ ମାରିବି କି ମୁକ୍ତି ଦେବି। ପୁତନା ସ୍ତନ ଉପରୁ ଆଭରଣଟି କାଢ଼ି ବାମ ପଟର ସ୍ତନଟିକି କୃଷ୍ଣଙ୍କ ମୁଖ ପାଖକୁ ନେଇ କହିଲା, ନେ ରେ ଖା, ନେ ରେ ଖା, କହିଲା ଖା ବୋଲି ଖା ବୋଲି ଖା ବୋଲି ହରି ମୁଖେ ଦେଲା। ପ୍ରଭୁ ଖାଇଲେ କଣ ଖାଇଲେ? କ୍ଷୀର ଖାଇଲେ। ମା କଣ ଖାଇଲେ? କଣ ଖାଇଲେ ଆଜ୍ଞା? ପ୍ରଭୁ କଣ ଖାଇଲେ? ଆଜ୍ଞା, ବକ୍ଷ ଉପରେ ବିଷ ଗୁଡା ଲେପନ କରିଥିଲା। ଆଗ କ୍ଷୀରଟା ପାଟିକି ଯିବ ନା ଆଗ ବିଷ ଯିବ? ଆଗ ବିଷ ଖାଇବେ ନା ଆଗ କ୍ଷୀର ଖାଇବେ? କାଇଁ ବିଷ କାଇଁ ଆଗ ଖାଇଲେ? ପ୍ରଭୁ କାଇଁ ବିଷ ଖାଇଲେ? ନାଇଁ ଆଜ୍ଞା, ଦିଟା ଯାକ ଏକାବେଳେ ଯିବନି। କ୍ଷୀର ନ ଶୋଷିବା ଯାଏ ଶିଶୁ ଆସିବନି, କିନ୍ତୁ ସ୍ତନଟା ପାଟିକି ଯାଉ ଯାଉ ଜିଭେରେ ବିଷ ନାଗିବ। ଦିଟା ଯାକ ଏକାବେଳେ କେମିତି ଆସିବ? ନ ଶୋଷିଲା ଯାଏ ଯିବନି। ଆଜ୍ଞା, ପ୍ରଭୁ ବିଷ କାଇଁ ଖାଇଲେ? ଭାଗବତ ଯେତେ ପଢ଼ନ୍ତୁ ଗୋଟାଏ ପଦ ହେଉଛି ନିର୍ଯାତ, କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ, ଯିଏ ଯାହା କରିବ ତା ପାଇବ। ଇଲେକ୍ଟ୍ରି ତାରଟା ପଡ଼ିଛି, ଆପଣ ସବୁ ଜାଣିନାହାନ୍ତି, ଛୁଇଁ ଦେଲେ କହିବ ଇଏ ଜାଣିନି। ମୁଁ କ'ଣ ସଟ ମାରିବିନି? ମାରିବ ମାରିବ ନା, ଯିଏ ଯାହା କରିବ ସେ ତା ପାଇବ। ପ୍ରଭୁ କର୍ମ ବିଷ ଖୁଆଇଥିଲେ ଖାଇଲେ, କାହାକୁ ବିଷ ଖୁଆଇଥିଲେ? ଆମର ଜଗତସିଂହପୁର ଜିଲ୍ଲା ବାରେଡ଼ିଆ କବି ଭ୍ରମରବର ରାୟ ପ୍ରମାଣ ଦେଲେ। କାହାକୁ ବିଷ ଖୁଆଇଲେ? କହିଲେ ସମୁଦ୍ର ମନ୍ଥନୁ ଇଏ ଜାତ ବିଷ, ଇଏ ଶିବଙ୍କୁ କପଟ କରି ସେଗୁଡା ଶିବଙ୍କୁ ଖୁଆଇଦେଲେ। ବିଷ ଯାଇ କଣ୍ଠେ ରହିଲା, ସିଏ ହେଲେ ନୀଳକଣ୍ଠ। ବିଷ ଖୁଆଇଥିଲେ ଖାଇବେ ନା ଖାଇବେନି? କର୍ମ କରିଛନ୍ତି ଏଇଠି ଖାଇଲେ, ତାପରେ କଣ ଖାଇଲେ? ଆଜ୍ଞା, ତାପରେ କଣ ଖାଇଲେ? ଶିବ କାଇଁ ମଲେନି? ସେ କଥା କହିଲେ ତ ପୁଣି ସକାଳ ହେଇଯିବ। ଆପଣ ଗୋଟାଏ ପ୍ରଶ୍ନ ପଚାରିଛନ୍ତି, ମୁଁ ତାରି ଉତ୍ତର ଦଉଛି। ଶିବ କାହିଁକି ମଲେନି? ଶିବଙ୍କ କଣ୍ଠରେ ବିଷ ନାହିଁ, ଶିବ ବିଷ ଖାଇନାହାନ୍ତି, କଣ୍ଠରେ କ'ଣ ଅଛି? ମା ଆପଣଙ୍କ ପାଇଁ ଦର୍ଶନ, ସମାଜ ଶିକ୍ଷା। ମା ଆପଣ କାହାକୁ 500 ଟଙ୍କା ଦେଇଛନ୍ତି, ସେ ଦଉନି, ତା ସାଙ୍ଗରେ ଆପଣଙ୍କର ବଚସା ହବନି? ହବନି, ହବ। ଏ ଯେଉଁ ବଚସା ହବ, ଗାଳିଗୁଲଜ ହବ, ଏଇଟା ବିଷ ନୁହଁ କି? ଯେଉଁଗୁଡ଼ା ବାହାରିବ
ସେଇଟା କେଉଁଠି ଥିବ ନା ଏଇଠି, ଏଇଠୁ ଆଡ଼କୁ ସାଡ଼କୁ ନିର୍ମଳ ବିଷଟା, ଏଇ ଶିବଙ୍କ ବିଷଟା କଣ୍ଠରେ ରହିବାର ଦର୍ଶନ ଏଇଟା। ସମସ୍ତଙ୍କ କଣ୍ଠରେ ବିଷ ରହିବ କିନ୍ତୁ ହୃଦୟଟା ନିର୍ମଳ ଥିବ, ଭିତରଟା ନିର୍ମଳ। ଥ୍ୟାଙ୍କ ୟୁ ଆଜ୍ଞା। ତାକୁ କୁହନ୍ତି ନୀଳକଣ୍ଠ, ଏଇଠୁ ମୁହଁରେ ଉଦ୍ଗାରୀ ପକେଇଲା ଭିତରେ କିଛି ନାହିଁ ଆଜ୍ଞା। ତାପରେ କ'ଣ ଖାଇଲେ? କ୍ଷୀର ଖାଇଲେ। କ୍ଷୀର କାହିଁ ଖାଇଲେ? କ୍ଷୀର କାହିଁ ଖାଇଲେ ମା? ସେଇ କର୍ମ। ସେଦିନ ବଳି ଦୁଆରରେ ଠିଆ ହେଇଛନ୍ତି ବ୍ରାହ୍ମଣ, କଲା ନମାନି ହିତବାଣୀ ପୁରତ କୁମ୍ଭ ଆଣି, ନମାନି ହିତବାଣୀ ପୁରତ ବାମନ ପୟରପ ଖାଲି, ବାମନ ପୟରପ ଖାଲି। ଶୁକ୍ରାଚାର୍ଯ୍ୟ ମନା କରୁଛି ଦାନ ଦେ ନା, ମାନିଲା ନାହିଁ ବୋଲି ସତ୍ୟ କରିଦେଇଛି ଦାନ ଦବ ବୋଲି, ସୁନା କୁମ୍ଭରେ ପାଣି ଆଣି ପାଦ ଧୋଇଦେଲା ଆଜ୍ଞା। ଗୋଟାଏ ପୁରାଣ କହେ ତା ନାଁ ଲାବଣ୍ୟ, ଗୋଟାଏ ପୁରାଣ କହେ ତା ନାଁ ରତ୍ନାବଳୀ। ବାମନ ମୁଁ ବଳିର ଭଉଣୀ ରାକ୍ଷସୀ ଠିଆ ହେଇଥିଲା ବଳିର ସିଂହାସନ ପାଖରେ, ଦେଖିଲା ଗୁଲୁଗୁଲିଆ ବାମନ ରୂପ ହେଲା। ଆରେ ଏଡ଼େ ସୁନ୍ଦର ପୁଅଟାଏ, ଏଡ଼େ ମଧୁରିଆ ରୂପ ତାର, ଚିନ୍ତା କଲା ରତ୍ନାବଳୀ ଏଇଭଳି ପୁଅ ଯଦି ଥାନ୍ତା ମୋହର, କୋଳେ ବସାଇ ମୁଁ ତାକୁ କୁହନ୍ତି କିରକିର, ହେବ ହେବ ବୋଲି ପ୍ରଭୁ ଭୁଜ ଟେକି ଦେଲେ, କୋଳେ ବସି ମୁଁ କ୍ଷୀର ଖାଇବି ବୋଇଲେ। କଥା ଦେଇଥିଲେ କ୍ଷୀର ଖାଇଲେ, ବିଷ ଖାଇଲେ, ଆଗ ବିଷ ଖାଇଲେ କ୍ଷୀର ଖାଇଲେ ତାପରେ ତା ପ୍ରାଣକୁ ଖାଇଲେ। ପ୍ରଭୁ ନାରୀ ହତ୍ୟା କଲେନି କି? ନାରୀ ହତ୍ୟା କଲେ ନା? ତାହେଲେ ନାରୀ ପ୍ରଭୁଙ୍କ ଆୟୁଷ କମିଗଲା କି? ତାଙ୍କୁ ନିନ୍ଦା କରୁଛନ୍ତି କି ଆମେ ମାନେ ବଡ଼ ଲୋକ? ତାଙ୍କୁ ତାଙ୍କର ଶହେ ବର୍ଷ ବୟସ ଥିଲା, ଷାଠିଏରେ ମରିଗଲେ କି? ତାହେଲେ ନାରୀ ଗର୍ଭିଣୀ ଶୁଭ ପାପଙ୍କ ମଧ୍ୟ ପରମାହାଦ, କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମର। ଆଉ ଗୋଟାଏ ପୁଅ, ଗୋଟା ଗର୍ଭବତୀ ନାରୀ କି ମାଇଲା, ଗୋଟା ଗର୍ଭବତୀ ନାରୀ କି ମାଇଲା, ଗୋଟା କୋଳ ଛୁଆଟାର ତଣ୍ଟି ଚିପି ମାଇଲା, ପରିମାଣ ଦିଅନ୍ତି ପାତାଳପୁରରେ। ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ନେଇଗଲା ମହିରାବଣ, ମହିରାବଣକୁ ମାରିଲା ପରେ ତା ସ୍ତ୍ରୀ ଦୌଡ଼ି ଆସିଲା, ଗର୍ଭବତୀ ଥିଲା, ଗୋଇଠାଟାଏ ପକେଇଲା, ତା ସ୍ତ୍ରୀ ମଲା, ପେଟରୁ ଗୋଟାଏ ପିଲା ଜନ୍ମ ହେଇପଡ଼ିଲା। କେହି ପୁରାଣ କହେ ନାଭିଦତ୍ୟ, କେହି କହେ ଅହିଦତ୍ୟ, ତା ତଣ୍ଟିକି ଚିପିକିରି ମାଇଲା, ତା ଆୟୁଷ କମିଗଲା କି? ସେ ନିନ୍ଦିତ ହେଲା କି? ତାହେଲେ ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ପରମାଦ, ଛକରେ ବାଡ଼ରେ ଚାଳିଆରେ ଚାଳିଆରେ ଗୋହରିରେ ଯୋଉଠି ଦେଖିବେ ବିଲରେ ସବୁଠି ହନୁମାନ ମୂର୍ତ୍ତି, ସେ ପୁଣି ଅମର। ତାହେଲେ ନାରୀ ଗର୍ଭିଣୀ ଶିଶୁବଦ୍ଧ ପାପଙ୍କ ମଧ୍ୟ ପରମାଦ ପ୍ରକୃତରେ ଆଜ୍ଞା, ଏଇ ତିନିଟା କାମ ଯିଏ କରିବ ସେଇ ମରିବ, ଇଏ ତିନିଟା କାମ ନକଲା ପର୍ଯ୍ୟନ୍ତ କେହି ମରିବେନି। ଏଇ ତିନିଟା କାମ କଲେ ମରିବ, ଇଏ ତିନିଟା କାମ ନ କଲା ପର୍ଯ୍ୟନ୍ତ କେହି ମରି ପାରିବେନି। ନଈନ ଛିନ୍ନନ୍ତି ଶସ୍ତାଣୀ, ନଈନ ଦହନ୍ତି ପାଦ ପାପକା, ଇଏ ଜୀବ ଏମିତିକା, ୟାକୁ ଅସ୍ତ୍ର ଫୋଇ ପାରିବନି, ନିଆଁ ଫୋଇ ପାରିବନି, ପବନ ଉଡ଼ାଇ ପାରିବନି, ଜଳ ବୁଡ଼େଇ ପାରିବ, ମରିବ କେମିତି? ଏଇ ତିନିଟା କାମ କଲେ ମରିବେ। ଏଇ ତିନିଟା କାମ କଲେ ମରିବେ ମା, ଇଏ ଜୀବର ମୃତ୍ୟୁ ନାହିଁ, ଇଠୁ ଯାଉଛି ସେଠୁ ଜନ୍ମ ହେଉଛି, ଖାଲି ପଞ୍ଜୁରୀ ଚେଞ୍ଜ ହେଉଛି ସାରି ସେଇ ମରେ ନାହିଁ ମରୁ ନାହିଁ। ତାହେଲେ ମରିବ କେମିତି? କୋଉ ନାରୀ କି ଭାଇରେ ମରିବ? କହିଲା ବାର ବାର କହୁଛି ମୁଁ, ବାର କୁତୁ ଧର ରେ, ବାର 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 କୁତୁ ବାର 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 ନାରୀ ଭଲ ଜିନିଷ ଦେଖେଇ, ଭଲ ଜିନିଷ ଚଖେଇ ଆମ ସମାଜକୁ କଳୁଷିତ କରୁଛନ୍ତି, ଟାଣି ନେଉଛନ୍ତି କୁପଥକୁ ଆମ ଯୁବକ ମାନଙ୍କୁ। ଠିକ ସେଇଭଳି ଏ ବାର ନାରୀ ସମଙ୍ଗେ
ଏ ଇନ୍ଦ୍ରିୟ ଗଣ ଏବେ ଏ ଇନ୍ଦ୍ରିୟ କରୁଥାନ୍ତି ସଦା ଜୀବ ନକୁ ଆକର୍ଷଣ କରୁଥାନ୍ତି ଜିଭ କହୁଛି ଭଲ ଜିନିଷ ଖାଇବି ଆଖି କହୁଛି ଭଲ ଜିନିଷ ଦେଖିବି କାନ କହୁଛି ଭଲ ଶୁଣିବି ମନ କହୁଛି ଭଲ ଜାଗାକୁ ଯିବି ଆଜ୍ଞା ଏ ଯୋଉ ଇନ୍ଦ୍ରିୟ ଗୁଡାକ ଅଛନ୍ତି ଇଏ ହଉଛନ୍ତି ବାରନାରୀ ବେଶିଆଙ୍କ କାମ ଯାହା ଆଙ୍କ କାମ ସେଇଆ ଯଦି ମାରିବୁ ଏଇ ବାରନାରୀଙ୍କି ମାରି ଏଇ ବାରନାରୀଙ୍କି ମାରି ଏଇ ବାରନାରୀଙ୍କି ମାରିଲେ ଏଇ ଜନ୍ମରେ ଇନ୍ଦ୍ରିୟ ଗୁଡାଙ୍କୁ ମାରିଦେଲେ ଯଦି ଆଉ ଭଲ ଦେଖିବାକୁ ମନ ନ ହବ ଟଙ୍କା ଗଦା କରିବାକୁ ମନ ନ ହବ ଆଜ୍ଞା ଜମିବାଡ଼ି କମେଇବାକୁ ମନ ନ ହବ ଜୀବ ମୁକ୍ତିମୁଖୀ ହବନି ଆଜ୍ଞା ମୁକ୍ତିମୁଖୀ ହବନି ଜୀବ ପରମର ଭେଟ ହବନି ଗଲା ନାରୀ ଗର୍ଭିଣୀ ଗର୍ଭିଣୀ ଗଲା ଗର୍ଭବତୀ ନାରୀ ସମ ବଢ଼ଇ କାମ ନା ଗର୍ଭବତୀ ନାରୀ ସମ ବଢ଼ଇ କାମ ନା ବି ନାଥେ ବାବୁ କାମନା ବି ନାଚେ ବାବୁ ମୁକ୍ତି ମିଳେ ସିନା ଆହା କାମନା ବି ନାଚେ ବାବୁ ମୁକ୍ତି ମିଳେ କାମନା ବି ନାଚେ ବାବୁ ମୁକ୍ତି ମିଳେ କାମନା ଆଜି ୱାର୍ଡ ମେମ୍ବର ଅଛି କାଲି ସରପଞ୍ଚ ହେବି ପଦକୁ ଏମ୍ ଏଲ୍ ଏ ହେବି ତାପରେ ଚେୟାରମ୍ୟାନ୍ ହେବି ତାପରେ ମନ୍ତ୍ରୀ ହେବି ତାପରେ ମୁଖ୍ୟମନ୍ତ୍ରୀ ହେବି ଇତ୍ୟାଦି ଇତ୍ୟାଦି କାମନାର ଅନ୍ତ ନାହିଁ ଯେମିତି ଗର୍ଭ ବଢ଼ି ବଢ଼ି ଚାଲିଛି କାମନାର ଅନ୍ତ ନାହିଁ ଇଏ କାମନା ରୂପୀ ଗର୍ଭବତୀକି ଯିଏ ମାରି ଦେଇପାରିବ ସେ ମୁକ୍ତିକାମୀ ହବନି ଏଇ ଜନ୍ମରେ ମୁକ୍ତି ପାଇଯିବ ସେଇ ଆଉ କୁହନ୍ତି ଆଜ୍ଞା ମୃତ୍ୟୁ ଜୀବ ପରମ କହିଲା କିଏ ନେଇଗଲା ଲୋ ମୋର ବାର ବୟସୀ କିଏ ନେଇ ବୋଲା ଘରେ ମୋର ଦଶ ଦ୍ୱାର ଜଗିଥିଲେ ଦଶ ବୀର ଦଶ ଦ୍ୱାର ଜଗିଥିଲେ ସମସ୍ତଙ୍କର ଦଶ ଦ୍ୱାର ଆଜ୍ଞା ଆଜ୍ଞା ସମସ୍ତଙ୍କର ଦଶ କେମିତି ନବଦ୍ୱାର ଖୋଲା ରଖିଲା ଦଶ ବାଟ ଲଗାଇ ଲାକ ବାଟ ଆସୁ ନା ଦୁଆରେ ରହିଲେ ଦଣ୍ଡ ଚାଟ ଆପଣ ତାକୁ ନ କୁହନ୍ତୁ ଆଠ କୁହନ୍ତୁ ସାତ କୁହନ୍ତୁ କିଏ ମନା କରୁଛି ଆମେ ଯାହା ଦଶବନ୍ତ ଲେଖିଛନ୍ତି ଅଢ଼ଙ୍ଗଗଡ଼ କବି ରଖିଲା ଦଶ ବାଟ ଆଉ ନାରୀମାନଙ୍କର କ'ଣ ଗୋଟେ ବାଟ ଅଧିକା କେମିତି ମୋତେ ଟିକେ ବୁଝେଇଥିଲେ ମୁଁ ଟିକେ ଆପଣ ଅଛନ୍ତି ଟିକେ ଜାଣିଥାଏ ଯେତିକି ଅଂଶ ଅଛି ଆଜ୍ଞା ନାରୀରୁ ଗୋଟେ ଅଂଶ ଅଧିକା ଅଛି ହଁ କହୁନାହାନ୍ତି ଟିକେ ମୁଁ ଜାଣେ ଆପଣ କହିବେ ହଁ ହଁ ମୁଁ ସେ କଥା କହୁନି ଆଜ୍ଞା ଆପଣ ଭିତରେ କ'ଣ ଅଛି ସେ କଥା କୁହନ୍ତୁନି ଆପଣ ଇଏ ଯେଉଁ ଶରୀର ଭିତରେ ଯେତିକି ଆମର ଶିରା ପ୍ରଶିରା ଅଛି ଆର୍ଟି କ୍ୟାପଲରି ଭେନ୍ ତିନିଟା ଇଏ ଶରୀର ଭିତରେ ଅଛି କେତେ ଲମ୍ବା ଅଛି ଜାଣିଛନ୍ତି ଇଏ ସମଗ୍ର ପୃଥିବୀ କି ଅଢେଇ ଥର ଗୁଡ଼େଇଲେ ବି ଗୋଟାଏ ମଣିଷର ସରିବନି ନାଇଁ ଆଜ୍ଞା
ୟା ଭିତରେ ଭିତରେ ତ ଅନେକ ବାଟ ଅଛି ଭିତରେ, ସେ ତ ଠିକ କହିବ ବିଜ୍ଞାନ ପିଲା, ସେ କହିବନି ଆଜ୍ଞା, ଭିତରେ ତ ଅନେକ ବାଟ ଅଛି କିନ୍ତୁ ବାହାରକୁ କେଇଟା ରଖିଛି ଦଶ ବାଟ ଲଗେଇଛି କବାଟ, ସବୁ ଦୁଆରେ କବାଟ ନାଗିଛି ମା, ସବୁ କବାଟ ଦେଖାଯାଉନି, ଗୋଟାଏ କବାଟ ଦେଖାଯାଉଛି ଦୁଃଖ ଦୁଃଖୀଟା ଯିବ ସେତିକି ବେଳେ ମରେ, ଯେତେବେଳେ ଏଇ ବାଟେ ଆସିଥାଏ ପୁଣି ଏଇ ବାଟେ ଯାଏ। ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।